ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ ଅନେକ ଗୁଡ଼ିଏ ସଙ୍ଗରୋଧ କେନ୍ଦ୍ର ମାନଙ୍କରେ ପ୍ରବାସୀ ଓଡ଼ିଆ ରହୁଥିବା ବେଳେ ବହୁ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେହିପରି ଟିଟିଲାଗଡ଼ ବ୍ଲକ ସିଲୁଆ ଗ୍ରାମ ପଞ୍ଚାୟତରେ 15 ତାରିଖ ଓ ପରେ କିଛି ଦିନ ମଧ୍ୟରେ 71 ଜଣ ପ୍ରବାସୀ ଓଡ଼ିଆ ଆସି ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଇ 24 ତାରିଖ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦେଇ ଛାଡ଼ି ଦିଆଯାଇଥିଲା। ସ୍ୱାବ୍ ଟେଷ୍ଟ ପରେ 26 ତାରିଖ 2 ଜଣଙ୍କ କରୋନା ପଜିଟିଭ ଆସିଥିଲା। ସିଲୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନିତା କାଟ ଜିଲ୍ଲାପାଳ କ୍ଷମତା ବ୍ୟବହାର କରି 26 ତାରିଖ ସନ୍ଧ୍ୟାରୁ ପଞ୍ଚାୟତକୁ 60 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଥିଲେ। 27 ତାରିଖ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଆଉ 2 ଜଣଙ୍କ ଟେଷ୍ଟ ପଜିଟିଭ ଆସିବାରୁ ସିଲୁଆ ଗ୍ରାମ ପଞ୍ଚାୟତରେ ଲୋକେ ଭୟଭୀତ ରହିଥିବା ଜଣାଯାଇଛି। ସିଲୁଆ ପଞ୍ଚାୟତକୁ 15 ତାରିଖ ଦିନ 71 ଜଣ ପ୍ରବାସୀ ଶ୍ରମିକ ଆସିଥିଲେ। 24 ତାରିଖରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ଛଡ଼ାଗଲା। ଗତକାଲି 26 ତାରିଖ ଦିନ 2 ଜଣ ଓ ଆଜି 27 ତାରିଖ ଦିନ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ 26 ତାରିଖ ସନ୍ଧ୍ୟା 7ଟାରୁ 60 ଘଣ୍ଟା ପାଇଁ ସିଲୁଆ ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଛି।